ବାଉଁଶପାଳ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୀଳଗିରି ବ୍ଲକ ବଣସୀମା ଧରମପୁର ପଞ୍ଚାୟତ ବାଉଁଶପାଳ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ସଞ୍ଜୀବ କୁମାର ସିଂ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ଶତପଥୀ ମଞ୍ଚାସୀନ ହୋଇ ପ୍ରାରମ୍ଭିକ ଭାଷଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବେ ପାଠପଢ଼ାରେ ମନୋନିବେଶ କରିବା ସହ ନିଜର ଦେହ ପ୍ରତି ଯତ୍ନବାନ ହେବା ସହ କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିନା ଦ୍ୱିଧାରେ ପ୍ରକାଶ କରିବା, ସଠିକ୍ ସମୟରେ ଖାଇବା, ପାଠ ପଢ଼ିବା, ବିଶେଷ କରି ଖେଳକୁଦରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ସନ୍ତୋଷ କୁମାର ପସା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁଶାନ୍ତ କୁମାର ସେଠୀ ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟରେ ପିଲାମାନେ ଦେଶର ଭବିଷ୍ୟତ, ସେମାନଙ୍କର ଯତ୍ନ ନେବା ସହ ପାଠପଢ଼ାରେ ମନୋନିବେଶ କରିବା ସହ ଗୁରୁଜନମାନଙ୍କର କଥା ମାନି ଚଳିବାକୁ କହିଥିଲେ। ଅଞ୍ଚଳର ସମାଜସେବୀ ଫ୍ରାନ୍ସିସ୍ ବେକନ୍ସ ମଞ୍ଚାସୀନ ହୋଇ ପିଲାମାନଙ୍କ ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ମୁର୍ମୁ ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ପାଇଁ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ 153 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ପାଠ୍ୟ ଉପକରଣ ଦେଇ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ତପନ କୁମାର ପାତ୍ର, ଆଶିଷ ରଞ୍ଜନ ସେଠୀ, ସୁକାନ୍ତ ବେହେରା, ସସ୍ମିତା ସେଠୀ, ଜସ୍ମିତା ପରିଡ଼ା, ରଶ୍ମିତା ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଅଭିଭାବକ, ଗ୍ରାମବାସୀ ଉପସ୍ଥିତ ଥିଲେ। ମାନେ ରେଜଲ୍ଟ ବାହାରେ, ପିଲାମାନେ ପ୍ରଥମେ ସ୍ୱପ୍ନ ଦେଖିଥିବେ ଆଉ ସେଇ ସ୍ୱପ୍ନ ଦେଖିଥିବା ପିଲା ହିଁ ବହୁତ ଶିଖର ସୋପାନରେ ପହଞ୍ଚାଏ। ତେଣୁ ମୋର କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ ଯେ ଦୁଇଟା ଜିନିଷ ଦେବ, ଯେଟା ପ୍ରଥମେ କହିଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେ ହଷ୍ଟେଲରେ ପିଲାମାନେ ରହୁଛ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବ। ଯେତେବେଳେ ଯାହା ଅସୁବିଧା ହବ, ସାଙ୍ଗେ ସାଙ୍ଗେ ସେହି ଦିନ ସେଇ ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।